ଯେମିତି ପାଣି ହେଲାଣି ଗୋଳିଆ ଦୁଷ ସେବା ନାମେ ହଜାରେ ଅଳିଆ କାହାକୁ କିଏ ଦଉଛି ପାଇଲ ତଳେ କିଏ ନଉଛି ଜଗିବା ଲୋକ ଏଠି ଫସଲ ଖାଉଛି ଆରେ କି ଯୁଗ ହେଲା ରେ ହୃଦୟ ଖୋଲା ହେଲେ ପକେଟେ ଖାଲି ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଆସଲି ଲୋକ ନକଲି କଥା ଆସଲି। ସାର୍ କେତେ ସମୟ ଆଉ ଲାଗିବ? ସାର୍ ରୁହ, ମୁଁ ତ ଗୋଟେ ଗୋଟେ କରୁଛି, କେତେ ସମୟ ଲାଗିବ? ତମେ ବରା ଇଟିଲି ଆଣିଲ, ମୁଁ ଖାଇବି, ସକାଳୁ ଭୋକ କଲାଣି, ମୁଁ କହୁଛି ତମେ ଆସ। ସାର୍ ବିଲରେ ବା ତଳି ରୁଆ ଚାଲିଛି। ରୁହ ଟିକେ ପାଟି କରୁନା, ଇଏ କ'ଣ, ଏଇଟା କାହାର କହିଲ? ଏଇଟା ସାର୍ ମୋର ବା। ତମ ନାଁ କ'ଣ? ସୂର୍ଯ୍ୟକାନ୍ତ ବାରିକ। ଆଉ ଇଏ ଚନ୍ଦ୍ରକାନ୍ତି ବାରିକ କିଏ? ଭୁଲ ଏକ ଥର ହେଇଯାଇଛି। ହେ ଆଧାର କାର୍ଡ଼ କ'ଣ, ମୁଁ ଏଠି କ'ଣ ସଜାଡ଼ିବି? ତମକୁ କହିଥିଲି ଏଟା ବର୍ତ୍ତମାନ ତମେ କ'ଣ ପାଇଁ ଏ ଫର୍ମ ଫିଲ୍ଅପ୍ ଜାଣିପାରୁଛ ନା? ଏଠି ପରିସ୍ରା କୁଆଡ଼େ ଯାଆନ୍ତି କହିଲେ? ସେଉଠୁ ବାଁ ପଟରୁ ଯା ବାଁ ପଟକୁ। ମୋର କି ସମୟରେ ଇଏ ମୋତେ ଡାକିବେ ପରିସ୍ରା କରେଇ ନିଅ, ଭାଡ଼ା ଆମକୁ ନେଇକି ଯାଅ। ସମସ୍ତେ କହିଲେ ଏଇଠି ହଉଛି ବୋଲି ମୁଁ ଆସିଲି, ଆପଣ ଏମିତି କହୁଛନ୍ତି? ତମେ କ'ଣ ପାଇଁ ଫର୍ମ ଫିଲ୍ଅପ୍ କରୁଛ? ଫର୍ମ ଫିଲ୍ଅପ୍ ହେଉଛି ଆଧାର କାର୍ଡ଼ ନମ୍ବର। ସାର ଆଉ କେତେ ସମୟ ଲାଗିବ? ଏ ରୁହ ଟିକେ, ତମେ ଗଲ ପରେ ଆସିବ। ଆଧାର କାର୍ଡ଼ଟା ତମ ତାହେଲେ ଠିକ ଥିଲେ ମୁଁ ତମ ନାଁରେ କରିବି। ଆପଣ ମୋ ପଇସା ଦେଇଦେଲେ, ମୁଁ ଏଠି ଆଇଛି, ତା ହାତରେ ଦେଇଦେଲେ। ତମକୁ ଯେତେବେଳେ ତମକୁ ଦିଆ ହେଇଥିଲା ଆଗରୁ ସବୁ ମୁଁ କରିବା ପାଇଁ, ତମର ଆଧାର କାର୍ଡ଼ ତମର ଠିକ ନାହିଁ, ତମକୁ ଯେତେବେଳେ ପୁଅ ପିଲାଟା କାହିଁ କାହିଁ ତମେ ଅସୁବିଧାରେ ପକାଇ। ମୁଁ ଗୋଟେ କହୁଛି, ବାହାଘର ବେଳେ ବାଇଗଣ ରୁହା। ଓ ସାରେ, ସୁଭଦ୍ରା ଯୋଜନା ତ ଆମର, ଇଏ ପୁଅ ପିଲା କାହିଁ ଆଇଛନ୍ତି? ସିଏ ତାଙ୍କ କାର୍ଡ଼ ଠିକ ହେଲେ ତାଙ୍କ ସ୍ତ୍ରୀ ଆସିବେ, ସେ ଆଇଛନ୍ତି କାର୍ଡ଼ଟା ଠିକ କରିବା ପାଇଁ। ମୋର ତ ଏଇଟା ଜନସେବା କେନ୍ଦ୍ର, ଜନତାମାନଙ୍କର ସେବା କରିବା ମୋର ଧର୍ମ। ଇଏ ଦୋକାନଟି ମୋର ଚାଲୁନଥିଲେ ମୁଁ ଠାକୁରଙ୍କୁ ଡାକୁଥିଲି, ଠାକୁର ଏମିତି ଦୟା କଲେ ଯେ ବର୍ତ୍ତମାନ ଏତେ ଭିଡ଼ ମୋ ମୁଣ୍ଡ ବିନ୍ଧିଲାଣି, ମୁଁ ଭାବୁଛି ଦୋକାନ ଭଣ ଛାଡ଼ି କରି ପଳେଇବି। ମଲା ଏଇଟା ବ୍ୟାଙ୍କ ନୁହଁ, ଓ ଏଉଠୁ କାଗଜ ଠିକ ହେଲେ ତାପରେ ବ୍ୟାଙ୍କରୁ ପଇସା ଆସିବ। ତମେ ଖାଲି ସୁଭଦ୍ରା ଯୋଜନା ନାଁ ଶୁଣିକିରି କେମିତି ପଇସା ଫଟକି ନା ହେଲେ ଖର୍ଚ୍ଚ କରିଦେବ ବୋଇଛ? ହଁ ଯାଉ, ଅଧଘଣ୍ଟା ମୁଁ ପଇସା ନେଇକି ଯିବି। ତମେ ଏଇଟାକୁ ଯାହା ସଜାଡ଼ିକିରି ବାହାରେ, ଆମର ଗୋଟେ ପିଲା ଅଛି ମାନସ ବୋଲି, ତାକୁ କହିବ, ସେ ଠିକ୍ଠାକ୍ କରିଦେବ, ମୁଁ ତାପରେ ନେଟ୍ କରିବି। ଆଗେ ଚାଲ ଛାଡ଼, ସେ ନେକ୍ସଟ ବ୍ୟାଙ୍କ ବାଲା ପଠେଇଲେ କ'ଣ ମୋର ସବୁ ଭୁଲ ଭାଲ ଅଛି ବୋଲି। ତମ ନାଁ କ'ଣ? ମୋ ନାଁ ଅଜୟ କୁମାର ବେହେରା। ଅଜୟ କୁମାର କଲର କିଏ ନେଇଛି? ଭୁଲ ହେଇଯାଇଛି ଆଉ, ତମର ଦେଖାନି ଏଗୁଡ଼ା, ମୁଁ କିଛି ବୁଝିପାରୁନି କେଉଁଥିରେ ଲେଖା। ତମେ ସୁଭଦ୍ରା ଯୋଜନା ଯା ନାଁରେ ତାକୁ ଡାକି ଆଣ, ସେ ଆସିପାରିବନି ସାର। କାହିଁକି? ପିଲାପିଲି ହବ, ପିଲାପିଲି ହବ? ତମର ଏବେ ପିଲା ହେଇଥିଲା? ସୁଭଦ୍ରା ଯୋଜନା ନାଁ ଶୁଣିକି ତମେ ଉଠିଆଇଛ ରାତି ଅଧରୁ, କାଲି ଗୋଟେ ଲୋକ ଯାଇକିରି ମୋ ଘର ଦୁଆର ମୁହଁରେ କବାଟ ବାଡ଼ଉଛି କ'ଣ? ଆରେ ମୁଁ କ'ଣ ରାତିରେ ଟିକେ ଶାନ୍ତିରେ କହିବି? କାଲି ତମେ ଆମ ଘରକୁ ତମେ ଯାଇଥିଲ ଟି? ହଗୁରା ପୁଅ ଯାଇଥିଲା ନା ଉତ୍ତରା ପୁଅ ଯାଇଥିଲା? ମୁଁ ମଣିଷ ନା କମ୍ପ୍ୟୁଟର? ମଲା କେତେ ସମୟ ଆଉ ଠିଆ ହେବି ସାର? ତମେ ନେଲ ଆକୁ ସଉଦା ଚିଠା ଧରିକି ଠିକ ଅଛି, କିଛି କରାବେ ଲେଡିଜ ଛାଡ଼, ସୁଭଦ୍ରା ଯୋଜନା ହଉଛି ଲେଡିଜ ମାନଙ୍କର, ତମେ ଆସିକି ଏଠି କଣ୍ଟ୍ରୋଲ କରୁଛ? ଯା ନାଁରେ ଯିଏ ଯୋଜନାଟା ପାଇବ ତାକୁ ପଠାଅ, ଯା। ହଁ ଏମିତି କାମ ମୋ ଜୀବନରେ ମୁଁ କେବେ କରିବି? ପଛରେ ତୁ ଉଠିଲୁ, ଘଣ୍ଟା ହେଲାଣି ମୁଁ ଏଠି ପଛରେ ଠିଆ ହେଇଛି, କରିଦିଅନ୍ତୁ ଆଉ କଣ କରିବୁ, କଣ କରିବି, କହିପାରୁନୁ ବିଲରେ ତଳି ପଡିଛି କେତେ କଷ୍ଟରେ, ମୁଁ ଆଇଛି ମୁଁ ଜାଣିଛି। ତମେ ରୁହ, କଣ କଣ କହୁଛ ତମେ? ସୁଭଦ୍ରା ଯୋଜନା ତ ଆମକୁ ପଇସା ମିଳିବ, ତମେ କାହିଁ ପଇସା ନବ? କାହିଁ ତମେ ପଇସା ନବ? ଝଗଡ଼ା କର ହେଲା କି? ରହିଲା ସାରେ, କଣ ତମର ବାଛି ବୁଛିକି ନିଅ, ଆଧାରଟା ଆଗେ ଦେଲ କି ଭୋକଲ ମା? ଆଧାର କାର୍ଡ ମୋତେ ମାଗୁଛ କାର୍ଡ କଣ କଣ? ମତେ କହିଲେ ଆଧାର ମିଳିବ, ମୁଁ ଖାଇନି, ମୁଁ ଘଟୁ ଖାଇକି ଆଇଥାନ୍ତି। ଆଧାର କଣ ତମେ ଚଢେଇ ଛୁଆ, ଆଧାର ଦିଆହବ? ଆରେ ଆଧାର କାର୍ଡ ତମର ଗୋଟେ କାର୍ଡ, ତମର ଆଧାର କାର୍ଡ ଅଛି ନା ନାହିଁ? ତାକୁ ତ ଆଣିଛି, କିନ୍ତୁ ଆଧାର ଯୋଉ ହେଇ ତମ ପା କହିଲ ଆଧାର ସବୁ ହବ, ଆମେ ସେ ଆଧାର କାହିଁ? ମୁଁ ଭାବିଛି ଖାଇବାକୁ ଏଇଠି ହବ, ଆଧାର ମାନେ ଖାଇବା ନୁହଁ କି? କେମିତି ବୁଝେଇବ କି? ଇଏ କଣ ପୁଅର ବାର୍ଥ ସାର୍ଟିଫିକେଟ ଧରିକି ଯାଇଛ? ତମରି ଏଇଟା, ତମରି ଭାରି ତମେ ଜାଣିଛ, ମୁଁ କେତେ କଷ୍ଟରେ ଜାଣିଛି। ଏଠି କଜିଆ ଲାଗନି, ତମ ନାଁ କ'ଣ କହିଲ? ମୁଁ ଏଣ୍ଟ୍ରି କରେ, ଏଇଥିରେ ଲେଖୁଛୁ କ। ସୁଭାଷ ସିଂ କିଏ? ସ୍ୱାମୀ। ହଉ ତମ ନାଁ କ'ଣ?
ସୁଭଦ୍ରା ସିଂ ମାନେ ଯୋଜନା ନା ସୁଭଦ୍ରା, ତମ ନା ସୁଭଦ୍ରା? ହଁ, ତାହେଲେ ତମେ ଇଏ ଯୋଜନାଟା ଆଗେ ପାଇବା କଥା। ଦେଖନ୍ତୁ, ମୋ ସାଙ୍ଗରେ ମଜା ଥଟା ହେବାକୁ ମୋର ସମୟ ନାହିଁ। ତମ ସାଙ୍ଗେ ତ ଥଟା ହେବାକୁ ମୋର ଖାଲି ସମୟ ବଳିପଡ଼ୁ। ହଁ, ବାପା ବିଲରେ ଅଛି, ସେ ପାନ ନେଇଯିବୁ, ଦଶ ଟଙ୍କାର ମୂଲିଆ ପଡ଼ୁଛନ୍ତି, ପାନ ନେଇଯିବୁ, ଆଉ ଡାଲମା କରିଛି, ଭାତ କରିଛି, ଆଉ ଚିକେନ ହେଇଛି, ଟିଫିନରେ ପୁରେ ନେଇଯା, ମୁଁ ଯାଉ। ଇଆଡ଼େ କୁହ, ଇଆଡ଼େ କୁହ, ରୁହନ୍ତୁ ମୋ ବିଲ କାମ। ତମେ କ'ଣ ଏଇ ଟାଇମ୍ରେ ଏଗୁଡ଼ା ଏଗୁଡ଼ା ସବୁ କରିବା ଥିଲା? ଏ, ଏଠି ପାର୍ଟି କରନି, ଆମେ ସରକାରଙ୍କୁ ଭୋଟ ଦେବୁ, ତମେ ଘରେ ନେଇକି ପଇସା ଦେବ ନା, ଆମେ ଆସିବୁ ଖରାରେ କି ହେଲ ଅସ୍ଥା ହଉଛୁ। ଠିକ କଥା କହୁଛ, ଲାଇନ କରି କେ ସମୟ ଲାଗିବ, ପିଲା ଛୁଆ ଅବଶ୍ୟ ଆସିପାରିବ। ଆଚ୍ଛା, ପଇସା ତମକୁ କିଏ ଦେବ? ତମେ, ମୁଁ ନେଲେ ଏଠୁ ଯିବି ଆଜି, ପଇସା ନେବି, ଛାଡ଼ି ଛୁଡ଼ି ପଳେଇବି। କ'ଣ ଛାଡ଼ି ଛୁଡ଼ି, ପଇସା କାଇଁ ମୁଁ ଦେବି, କାଇଁ ଦେବନି? ତମର କାର୍ଡଟା ଠିକ ହେଲେ ମୁଁ ତାକୁ ସଜାଡ଼ିକି ତାପରେ ଆପ୍ଲାଏ କରାହବ। ଆପ୍ଲାଏ କରାହେଲେ ଯଦି ତମେ ଯୋଗ୍ୟ ବିବେଚିତ ହବ, ତାପରେ ହୁଏ ତ ତମେ ପଇସା ପାଇପାର। କେତେବେଳେ ନବୀନ ବାବୁଙ୍କର ମିଶନ ଶକ୍ତି ଥିଲା, ସେତେବେଳେ ମୁଁ ମାଇପେଙ୍କୁ ପଇସା ବାଣ୍ଟୁଥିଲି, କେତେ ଲୋକ ମୋଠୁ ନେଇଛନ୍ତି ପଇସା, ତମେ କ'ଣ ମୋତେ ଦେଖେଇ ହେଉଛ? ଆଜି ବି ସେମିତି ମୋଦି ପଇସା ବାଣ୍ଟୁଛନ୍ତି, ମୁଁ ଆଗେ ପଇସା ନେବି, ତାପରେ ଯୋଉ କଥା। ମୋତେ କ'ଣ ଏଠି ଫରିମି ଚଲେଇଛ? ଏଠି କହୁଛ କ'ଣ ବଛା ହବ, ତମର ଦେଖା ହବ, ସେଗୁଡ଼ା ଏତେ ଦେଖା ହଉନି, ମୋତେ ପଇସା ଦିଅ, ମୁଁ ଯିବି ବିଲରେ ତଳି ଖେଣେ ରୁହା ହବ। କୁହନ୍ତୁ ସୁଭଦ୍ରା ମ୍ୟାଡ଼ାମ, ସେ ପୁରୁଣା ସରକାର ନାହାନ୍ତି, ସରକାର ଆଉ ନାହାନ୍ତି, ଏବେ ନୂଆ ସରକାର, ନୂଆ ଯୋଜନା, ନୂଆ ନିୟମ। ମତେ ନିୟମ ଦେଖା, ଘଣ୍ଟିକା ଚୋବେଇ ଦେବା ଲୋକ, ହଁ, ଖରାରେ ଗୋଟେ ଧନ୍ଦା ରଖିଛ, ଆମେ ମାଇପେ ଘରେ ଚାଲୁ, ତମେ ଗୋଟେ ଗାଁରେ ଗୋଟେ ପ୍ରହସନ ଚଲେଇଛ। ଆରେ ମୁଁ କ'ଣ ପ୍ରହସନ ଚଲେଇଛି, ଆପଣ କାଇଁ ବୁଝୁନାହାନ୍ତି? ସେପଟେ ଛୁଆ କାନ୍ଦୁଛି, ସେପଟେ ସେ ଗଇଦା ବିଲରେ ଅଛି, ସେପଟେ କେତେ କାମ ଧନ୍ଦା, ଟିକେ ବାରି ଘର କାମ, ଆମେ କ'ଣ ଜାଣିଛ? ଭାଷା ସଂଯୋଗ, ଭାଷା କ'ଣ ଭାଷା କହିଲି, ମୋ ଭାଷା ଭାରି ହାର୍ଡ, ଆଉ କହିବି ନା? ଆଚ୍ଛା, ଯୋଉ କହିଲ ମୁଁ ଗୋଟେ ବସ୍ତା ଏଠି ଡେରିଛି, କ'ଣ ଭାଇ ଯୋଉ କହିଲ କେ ବାଇଶି, କେ ବାଇଶି ଧାନ ଘରେ ଥିଲା, ମୁଁ ନେଇକି ଆଇଛି। ଭଗବାନ, କିଏ ବାଇଶି, କିଏ ବାଇଶି ନା କିଏ ଚବିଶ, କ'ଣ କିରେ, କିଏ ବାଇଶି ବା କହିଲେ ଗାଁରେ, ସେ ଯାହା କହିଲେ ଆମେ ତ ସେଇ ଧରି, କିଏ ବାଇଶି ବା ଧାନ ଆଣିଛି। ଏ ଭାଇ, ତମକୁ କେମିତି ବୁଝେଇବି, ମୁଁ କହିଲି KYC ଗୋଟେ ଫର୍ମ, ତା ଭିତରେ କ'ଣ କ'ଣ ଅଛି, ତାର ତମର ଆଧାର ନମ୍ବର ଦରକାର, ତମର ବ୍ୟାଙ୍କ ଡିଟେଲ୍ସ ଦରକାର, ବାର୍ଥ ସାର୍ଟିଫିକେଟ୍ ଦରକାର, ତା ଦେହରେ କିଛି ଜିନିଷ ଦରକାର ସେଇଟା ଆଣିବା ପାଇଁ, ତମ ଗୋଟେ ବସ୍ତା ଆଣି ଆଇଛ, ମୁଁ ଏଠି ଧାନ ଦେବି କାଇଁ ଡେଉଁ? ଯୋଗ ଘରକୁ ଯାଏ ମୁଁ ଆଜି ସବୁ, ଆଜି ସେ ଯୋଉ ଡୁବି ବାପା ମତେ କହିଲା ତମେ ଧାନ କେହି ବାଇଛି, ତମେ ନେଇକି ଯାଅ। ଛାଡ଼, ସେ ବୁଝିନାହାନ୍ତି, କେ ବାଇଛି ଫର୍ମ ଏଇନା କୋଉଠୁ ପୁଣି ଆଣିବୁ, କି ଧନ୍ଦା ତମେ କରୁଛ କହିଲ, ତମେ ଆମକୁ ପଇସା ଦେଇଦେଲ, ଆମେ ପଳେଇଲୁ। ଏଇଟା ତ ଅଛି, ବହୁତ ଦିନ ଅଛି, ତମେ ଏତେ ବ୍ୟସ୍ତ କାଇଁ ହେଉଛ, ତମେ ଯାଉନା ଆରାମରେ ସବୁ କାମ ସାରି ଥଣ୍ଡା ମୁଣ୍ଡରେ ଆସିବ। ଆଉ ମୋ ଫାଷ୍ଟ କିସ୍ତି କଟିଯିବ, ଭଲ କଥା କହୁଛ, ଆମର ନ୍ୟୁଟାଲ ପଡ଼ିବ, ଅଧା ପଡ଼ିଛି, ଆଉ 50,000 ମିଳିବ, ମୁଁ ଛାଡ଼ିବି। ତମେ ଯେତେବେଳେ ସେ କାଳିଆ ଯୋଜନା ଆସିଲା ବେଳେ ସେମିତି ତମ ସ୍ୱାମୀ ଧରି ଆସି ଏଠି ଡିଆଁ କରୁଥିଲ, କାଇଁ ଏମିତି ହଉଛ କହିଲ? ସେ କଥା ମୁଁ ଜାଣିନି, ମୋ ପଇସା ଆଗେ ଦିଅ, ମୁଁ ପଳେଇବି। ସରକାର ବି କେମିତି ଜିନିଷ କରୁଛନ୍ତି, ଭାଇ ନିଅ ଏଇଟା, ନିଅ ଅତି ରାତି ଅଧିଆ ଗୋଟେ ଜିନିଷ ଡିକ୍ଲାର କରିଦେଉଛନ୍ତି, ଆଙ୍କୁ ନିଦ ନାହିଁ। ଏଇଟା ରହିଲା, ଏଇଟା କ'ଣ ଗୋଟେ ଜାତକ ଆଣିଲଣି, ସେ ଦେଖା ନାହିଁ ଜାତକଟା, ମୁଁ କ'ଣ କରିବି, କ'ଣ ବୁଝିପାରୁନି। ଏଠି ଜମି ପଟ୍ଟାଗୁରା ନେଇକି ରହିଛ, କ'ଣ କହିଲେ ସବୁ କାଗଜପତ୍ର, ଏଇଟା ହେଉଛି ଯୋଉ ହାଟରୁ ଆସିଥିଲା ଆରପାଳି ସବୁ ସଉଦା ହିସାବ, ହାଟ ସଉଦା ଗୁଡ଼ା ତମେ ଏଠି ଚିଠା ଗୁଡ଼ା ସବୁ କାଇଁ ଆଣିବ? ମତେ ଡୁବି ବାପା କହିଲେ ତୁ ଘରେ ଯା କାଗଜପତ୍ର ସବୁ ନିଅ, ହେଇ ଏଇଟା ହେଉଛି ରଞ୍ଜନ ଦୋକାନରୁ ଆମର ଯୋଉ ସଉଦା ହେଉଛି ସେ କଥାଟା। ସରିଲା, ମୋର କ'ଣ ଅଳ୍ପ କାଗଜପତ୍ର ଆଉ ଆଉଟା ଦେ, ଆଣିନୁ କି? ହେ ମ୍ୟାଡ଼ାମ, ସୁଭଦ୍ରା ମ୍ୟାଡ଼ାମ, ମୋତେ ଆପଣ ମୂଳରୁ କହିଲେ ଆପଣଙ୍କ ଏଇଟା ସଉଦା ଖାତା, ଏଇଟା ହେଉଛି ଆମର ଯୋଉ ମାସିକ ଘର ଖର୍ଚ୍ଚ, ସେ ଦେଖିଲେ ତମେ ପଇସା ଦେବ ନା? ଆଉ କ'ଣ ଦେଖିବି, ମୁଁ ତମକୁ କହୁଛି KYC ଦିଅ ବୋଲିକି, ତମେ KYC କହୁଛ? ସିଏ ତ କହିଲେ KYC ଧାନ ସେ ବିହନ, ଆମର KYC ନୋ ୟୋର କଷ୍ଟମର, ତମର ସବୁ ଡିଟେଲ ତମେ ମୂଳରୁ କହିଲ, ତମେ ନାଁଟା କ'ଣ? କି ଧନ୍ଦା ଇଏ କରୁଛନ୍ତି, କାହିଁ ତ ଭୋଟ ଦେଲା ବେଳକୁ ସେ ଧନ୍ଦା କରୁନି, ମୋତେ ଏଗୁଡ଼ା ଗୋଟେ ଏଇ ସବୁ ପ୍ରହସନ ଚଲେଇଛନ୍ତି, ଭୋଟ ଦେଲା ବେଳକୁ ତ ଭୋଟ ନେଇଗଲ, ସେମିତି ଆମକୁ କିଛି କହିନଥିଲ। ତାପରେ ଆମ ଶାଶୁ ସେଠି ଘରେ ଝଗଡ଼ା, ଗିନା ଫୋପଡ଼ା ଫୋଡ଼ି, ଚୁଟି ଘୋଷରା ଘୋଷରି, ମରାମରି ସରିଲାଣି 4 ଥର। କ'ଣ କ'ଣ କାରଣ, କ'ଣ କାରଣ କ'ଣ? ଆଚ୍ଛା, ମୋ ଶାଶୁ କ'ଣ ସୁଭଦ୍ରା ଯୋଜନା ପାଇବନି? କେତେ ଏଜ୍ କେତେ ହେଇଛି? 60 ଉପରେ ହେଲାଣି। ନା, 65 ବା ଛୁଇଁଲା, ସେଟା ସରକାର ନୂଆ ନିୟମ କଲା। କି ନିୟମ ଇଏ, ସିଏ ମୋତେ କହୁଛନ୍ତି ଯେ ଆଚ୍ଛା, ଭୋଟ ନେଲାବେଳକୁ ମୋ ଶାଶୁ ବି ଭୋଟ ଦେଇଥିଲେ, ଫୁଲରେ ଦେଇଥିଲେ, ସେଇଟା କହୁଛନ୍ତି ମୁଁ ତ ଭୋଟ ଦେଇଥିଲି, ମୋତେ 60 ହଉ କି 64 ହଉ, ସୁଭଦ୍ରା ଯୋଜନାରେ କାହିଁ ପାଇବିନି? ସେ କହୁଛନ୍ତି ଚାଲେ ମୁଖ୍ୟମନ୍ତ୍ରୀ କତିକି, କେଉଁଠିକି ମୁଖ୍ୟମନ୍ତ୍ରୀ କତିକି ଯାଇକି ସେଠି କ'ଣ ସିଏ କହୁଛନ୍ତି, ଚାଲେ ସେଇଠି ପଚାରିବା। ଯାଉନ ତମେ ସେଇଠି ପଚାରିବ, ଯାଅ। ଶୁଣିଲ, ପାନ ନେଇକି ସେ ପସନ୍ଦ ଦୋକାନରୁ ଦେଇଆ, ବାପା ବିଲରେ ଅଛନ୍ତି, କେଇ ଥର କହିବି, 12 ମୂଲିଆ ପଡ଼ୁଛନ୍ତି। ହେ ଏଗୁଡ଼ା କିଛି ଠିକ୍ ଜଣା ନାହିଁ, ମୁଁ ଟିକେ ବାଥରୁମ୍ରେ ଆସି ଜମ ବସେ ଟିକେ, ମୁଁ ହଂସା ଉଡ଼ିଗଲାଣି ଆଉ। ହେଇ,
ଇଏ ସେଇଥିପାଇଁ ଏଠି ବସିକି ନାନା ଫିକର କଥା କହୁଛନ୍ତି ଆଉ, ଏଇଟା ନେଇଗଲେ ବିଲରେ ତଳି ରୁଆଟା ଭଲ ହୁଅନ୍ତା, ଏପଟୁ ପୁଳାଏ ଉପାଡ଼ନ୍ତି ସେପଟୁ ପୁଳାଏ ଉପାଡ଼ନ୍ତି, ରମ ମୁଁ କିଛି ପଢ଼ିପାରୁନି, ମୁଁ ତୁ ମୋତେ କହିବା କଥା ନୁହଁ, କେ ୱାଇ ସି ଗୋଟେ ଫର୍ମ, ମୁଁ ଭାବୁଛି କେ ୱାଇ ସି ଧାନ ବିହନ ବୁଝିପାରୁଛି, ସିଏ ପା ଡୁବି ବାପା କହିଲେ ସବୁ କାଗଜ ପତ୍ର ନେଇଯାଅ, ମୁଁ କ'ଣ ଜାଣିଥିଲି, ହବନି ଘଣ୍ଟିକା ଖାଇଦେବି ହବନି ସାର, ସେ ମୁତିଆ କହି ପଡ଼ିଲା ଭୟ ଭୟ କେଶ ମଣିଷ ଛିଡ଼ା ହେଲା, ଏଇଟା କେତେବେଳେ ହବ କ'ଣ କରିବ ଘରେ ପାଟି, ଆପଣ ଦେଖିଲେ କ'ଣ କେମିତି ହବ, ଆପଣ ବସିଲ ସିଟ୍ ଉପରେ ଆପଣ କହିବି ନା କ'ଣ କହିବି, ଭଲ ଯାହା ହଉ ଓଡ଼ିଆ କଥା କହିଲୁ, ଦେଖିବୁ ମୁଁ ଦିନେ ବି ଏମିତି କାମ କରିବି, ଫଟୋ ଉଠେଇଦେବି ତୋର, ନାଇଁ ନାଇଁ ଦୋକାନ ନାହିଁ, ସିଟ୍ରେ ବସିଲେ ଭାରି ଭଲ ଲାଗୁଛନ୍ତି, ନାନୀ ଯାହା ହେଲେ କରେଇକି ନବ ଆମର, ସେ ସାର ଯୁଆଡ଼େ ନାନୀ ବସିଲେ ରେଡି ହେଇଯିବ ପଳେଇବା, ଭଲ ଆଉ ନାନୀ ଅଣ୍ଟା ମୁଁ ଟିକେ ବାହାରକୁ ଯାଇଛି, ତମେ ମୋ ଚେୟାରରେ ବସିଯିବ, କ'ଣ ଭାବୁଛ ତମେ, ରାତି ଅଧିଆ ଉଠି ପଳେଇ ଆଉଛନ୍ତି, କେମିତି ସରକାର କ'ଣ ମାଗଣା ଦଉଛି, ଆମେ ଖାଲି ଘୋଷାରିକି ନେଇ ଆସିବୁ, ଆରେ ଫର୍ମ ଠିକ ନାହିଁ, କାଗଜ ଠିକ ନାହିଁ, ନା ଇଏ ଯେମିତି ହେଲେଣି ମାନେ ତମରି ଗାଁ ଲୋକଙ୍କ ପାଇଁ ମୋତେ ଏଠି ଗୋଟେ ସିକ୍ୟୁରିଟି ପୋଷ୍ଟିଂ କରିବାକୁ ପଡ଼ିବ, ନହେଲେ ମୁଁ ଥାନାକୁ କହିଦେବି ଯେ ମୋତେ ସୁରକ୍ଷା ଦିଅ, ଆଉ ଗୋଟେ ତମର ଉପକାର ପାଇଁ ମୁଁ ଟିକେ କାମ କରିବି, ମୁଁ ଟିକେ ବାହାରକୁ ଏକ କରିବା ଯଦି ତମେ ମୋ ଚେୟାର ଉପରେ ବସି ପଡ଼ୁଛ କାହିଁ, ତମେ ନିଜେ ଭାବୁଛ କ'ଣ, ନାଇଁ ନାଇଁ ଭୋଟ ତମେ ନିଜକୁ କ'ଣ ଭାବୁଛ, ମୁଁ ବା ପଚାରୁଛି ତମେ ନିଜକୁ ଭାବୁଛ, ନାଲିଆ କି ଗରମ ଚଳିବନି, ମୁଁ କହିଦେଲି ନାଲିଆ କି ଗରମ ଚଳିବନି, ଭୋଟ ନେଲା ବେଳକୁ ତ ନେଇଯାଉଥିଲ, ହଁ ସେତେବେଳକୁ ତ ନାନିଲ ଅପାଲ ଧନଲ କହିକି ନେଇଯାଉଥିଲ, ବର୍ତ୍ତମାନରେ କାହିଁ କରିବନି, କ'ଣ ଆମକୁ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛ, ସୁଭଦ୍ରା ଯୋଜନା ସୁଭଦ୍ରାଙ୍କ ଭଳିଆ ବ୍ୟବହାର କର, ସେଭଳିଆ କଥାବାର୍ତ୍ତା କର ନା, ଆମେ ମଳିମୁଣ୍ଡିଆ ମୂର୍ଖ ଲୋକ, ଆମେ କେଉଁଠି କ'ଣ ଯଦି ଜାଣିନୁ, ତମେ ଜଣାଉ ନା, ଡୁବି ବାପା ତ କହିଲେ ସବୁ କାଗଜପତ୍ର ନେବାକୁ, ମୁଁ ତମର ସବୁ କାଗଜପତ୍ର ଆଣିଲି, ସେ ରଞ୍ଜନ ଦୋକାନ ସଉଦା ହିସାବଠୁ, ପସନ୍ଦ ଦୋକାନ ପାନ ବାକିଠୁ, ଘରର ନାନାଦି ଯାବତୀୟ ଯାହା କାଗଜ, ଏଇ ଏପଟେ ସେ ଯେଉଁ ଏଲୋପାତି ବଟିକା ଆଣିଥିଲି ତା ଲିଷ୍ଟ, କିଛି ପଢ଼ିନ, ପାଠ ପଢ଼ିନି, ଚତୁର୍ଥ ଫେଲ୍ ପଢ଼ିନି, କ'ଣ ଚତୁର୍ଥ ଫେଲ୍ ଯେମିତି କହୁଛ ପିଜି ଫେଲ୍ ହେଇଯାଇଛି, କାହିଁକି ସେତେବେଳେ ଘରର ଅସୁବିଧା ଯା, ଆଉ ଆଉ କେଉଁଠି ପଢ଼ିଥାନ୍ତି, ଭୁବନେଶ୍ୱରରେ ଯାଇ ପଢ଼ିଥାନ୍ତି, କେଉଁ କାଗଜ କେଉଁଥିପାଇଁ ଦରକାର, ତମେ ଚାକିରି କାହିଁ କରୁଛ ଆମକୁ ସବୁ ଜଣେଇବା ପାଇଁ, ଏତେ ଗରମ କ'ଣ କ'ଣ ଗାରେ ସହିଲା, ରୁହନ୍ତୁ ଟିକେ ଜଣଙ୍କର ସରୁ, ମୋ କହିବା କଥା ଏଇ କଥାଟି ମୋବାଇଲରେ ଦଉଛି, ଟିଭିରେ ଦଉଛି, ରେଡିଓରେ ଦଉ, ବିଲ ଧାନ ରହିବୁ, ଧାନ ସେପଟେ ପାଣି ହେଇଗଲାଣି ବିଲରେ, ସେ କଥା ବୁଝିବୁ ନା, ମୋବାଇଲ ଖେଞ୍ଚିବୁ, ଭଲ କଥା କହୁଛ, ଆପଣଙ୍କ ସମୟ ନଷ୍ଟ ହେଉଛି, ମୋର ବି ସମୟ ନଷ୍ଟ କରୁଛି, ଖାଲି ଆପଣ ଶୁଣି ଦେଉଛନ୍ତି ପଇସା ମିଳିବ, ଦୌଡ଼ି ଆଇଲେ ମୋ ପାଖକୁ, ଆରେ ମୁଁ ବିଚରା କ'ଣ କରିବି, ରେଡିଓ ଟିଭି ଖବରକାଗଜ ସବୁଥିରେ ସୂଚନା ଦିଆହେଲା, ତମେ ଗୋଟେ ନିଜେ ଦେଖିବନି, ସଚେତନ ହବନି, ଆମେ କାହିଁ ଦେଖିବୁ, ମାଡ଼ି ଆଉଛ ଏଠିକି, ଆମେ ଭାବୁଛ କ'ଣ, ତମେ କାହିଁ ଚାକିରି କରୁଛ, ତମେ କାହା ପାଇଁ, ଆମ ପାଇଁ ଚାକିରି କରୁଛ, କରିଛ ବୋଲି ତମେ ଗୋଟେ ପୁଣି ଶୃଙ୍ଖଳିତ ସିଷ୍ଟମ ଅଛି, ନରେନ୍ଦ୍ର ବାବୁ ତମକୁ ଯୋଉ ପୋଷ୍ଟିଂ ବାବୁ, ହଁ ଘରେ ରହୁଛନ୍ତି ପ୍ଲଟରେ, ସମସ୍ତେ କହନ୍ତି ମୋଦି, କିନ୍ତୁ ମୁଁ କିଏ ନରେନ୍ଦ୍ର ବାବୁ, କାରଣ ସିଏ ବାବୁ ପାଇଁ ଯୋଗ୍ୟ, ସିଏ ଜଣେ ପ୍ରଧାନମନ୍ତ୍ରୀ, ସିଏ ତ ଆମ ପାଇଁ ତମକୁ ବସେଇଛନ୍ତି, ତମେ ଆମକୁ ସବୁ ଜିନିଷ ଶିଖେଇବ ନା, ଗରମ ଦେଖାଉଛ ଏ ଗରମରେ, ସୁଭଦ୍ରା ମ୍ୟାଡ଼ାମ ଆପଣ ଟିକେ କଥାଟାକୁ ବୁଝନ୍ତୁ, ଇଏ ଯୋଜନାଟି ଯୋଉ କରିଛନ୍ତି ସରକାର, ଜନହିତ ଯୋଜନା ଯାହାଦ୍ୱାରା ଆପଣମାନଙ୍କର ମଙ୍ଗଳ ହବ, କାହିଁ ନବୀନ ବାବୁ ଯେତେବେଳେ ଥିଲେ ସେ ତ ପଇସା ସବୁ ଦେଇଯାଉଥିଲେ, ସିଏ ଆମେ ତ କାହିଁ ହଇରାଣ ହେଇନୁ, ସିଏ ପୁରୁଣା ସରକାର, ସିଏ ତାଙ୍କର ଗୋଟେ ଢାଞ୍ଚାରେ ଚାଲିଥିଲା, ଢାଞ୍ଚା କ'ଣ, ତମେ କ'ଣ ଆମକୁ ଢାଞ୍ଚା ଦେଖେଇବ, ଆମେ ଗରିବ ଗୁରୁବା ଲୋକ, ଆମେ ବିଲବାଡ଼ିରେ କାମ କରୁଛୁ, ଆମେ ଆସିକି ଏଠି ଢାଞ୍ଚା ଶିଖିବୁ, ଢାଞ୍ଚା ଶିଖିବନି ଆଉ କେମିତି ମନୁମନ ହବ, ଏଟା କ'ଣ ବିଲ ରୁଆ କଥା ହେଇଛି, ଧାନ ପୋତିଦେବ, ସାର ପକେଇଦେବ, ଗଛ ମନୁମନ ଉଠିବ, ନା ସାରା ଲୋକ କହୁଛନ୍ତି କ'ଣ ଆଧାର ଲିଙ୍କିନି ହବ, ଲିଙ୍କିନି କ'ଣ, ଲିଙ୍କିନି ନୁହଁ ଲିଙ୍କ ହବ, କ'ଣ ଲିଙ୍କ ହବ ଭାଇ, ତମେ ତଳି ରୁହା ହବ ନା, ଏଠି ଆଧାର ଲିଙ୍କ କିନି ହବ, ଆଧାର ଲିଙ୍କ ହେଲେ ତମ ଆକାଉଣ୍ଟକୁ କେତେ ପଇସା ଆସିଲା, ତାକୁ ତମେ କେତେ ସମୟରେ କେଉଁ ସମୟରେ କେତେବେଳେ କ'ଣ ପାଇଁ କାହିଁକି ଖର୍ଚ୍ଚ କରୁଛ, ତାର ଗୋଟେ ହିସାବ କେତେ ରହିବ ନା ନାହିଁ, ଗୋଟେ ଭଲ ପାଲା ତମେ ଚଲେଇଛ, ଆଉ ଯେତେବେଳେ ଭୋଟ ବେଳେ ମୁଁ ମୋର ମନେ ନାହିଁ କହିଲ ସବୁ ସ୍ତ୍ରୀ ଲୋକଙ୍କୁ ସୁଭଦ୍ରା ଯୋଜନାରେ 50,000 ମିଳିବ, ମୁଁ କହିଥିଲି, ତମେ କହିଥିଲ, ମୁଁ କହୁଛି ମାନେ ଯିଏ କହିବା କଥା କହିଥିଲେ, ତମେ ତ ସେ ଅଫିସର ଲୋକ ସରକାରୀ ଲୋକ, ମୁଁ କହୁଛି 50,000 ମିଳିବ, 50 ଖସିକି ଆଇଲ 10, 10 ଆଇଲ 5, 5 ଆଇଲଣି କ'ଣ କ'ଣ 6-7 ଟଙ୍କା ମିଳିବ, ହଁ ଗୋଟେ ଧନ୍ଦା ନଗେଇଛ, ଶୁଣ ସରକାରଙ୍କର ଯେଉଁ ଯୋଜନା ହେଉଛି, ହଁ ତା ଦେହରେ ଯେଉଁ ନିୟମ ଆଇନ କାନୁନ ଯାହା ସବୁ ହେଉଛି ସେଇ ଆଧାରରେ ସବୁ ଜିନିଷ କରାଯାଉଛି, ମୁଁ କିଛି ଜାଣିନି,
ଯେତେବେଳେ ନବୀନ ସରକାର ଥିଲେ ସେତେବେଳେ ମୋର ଏଗୁଡ଼ା କିଛି ଦରକାର ନଥିଲା, ଖାଲି ସେ ତାଙ୍କ ଘରୁ ଆସି ଲେଖି ନେଇକି ମୋତେ ପଇସା ସବୁ ଦେଉଥିଲେ। ସେମିତି ମୁଁ ବର୍ତ୍ତମାନ ବିଜେପିରେ ଭୋଟ ଦେଇଛି, ବିଜେପି କଲର ଶାଢ଼ୀ ପିନ୍ଧିଛି, ବିଜେପି କଲର ସବୁ ଜିନିଷ ରଖିଛି। ମୁଁ ଡାଇରେକ୍ଟ ବେଶୀ ଗପିଲେ ମୋଦିଙ୍କ ପାଖକୁ ଯିବି, ନରେନ୍ଦ୍ର ବାବୁଙ୍କୁ ଜଣେଇବି, ମୁଁ କହିବି ଫୁଲ ଚିହ୍ନ ଜିନ୍ଦାବାଦ, ମୋ ଘରେ ପଇସା ଦେଇ ଆସ। ନରେନ୍ଦ୍ର ମୋଦି ତ ବହିଛନ୍ତି ଫାଙ୍କା, ଖାଲି ତମେ ଗଲା ମାନେ କହିବେ ଆସ କ'ଣ ହେଇଛି କୁହ ଆଉ। କିଛି ଗୋଟାଏ ଲୋକ ଯିଏ ସମସ୍ତଙ୍କ ଦୁଃଖ ବୁଝୁଛନ୍ତି, ଏନ୍ଡିଆ ସାରା କଥାବାର୍ତ୍ତା ତମେ କରୁଛ, ତମେ ମୋତେ କଥାଟା କରୁଛ। ଏ ତମ କାଗଜ ପତ୍ର ଠିକ ନାହିଁ, ଏଠି ପାଟି ମୁଣ୍ଡ କରିକି ମୋ ମୁଣ୍ଡକୁ ରାଉ ରାଉ କରନି ହେଲା। ତମର ଯଦି ଯୋଜନା ପାଇବାର ଅଛି ଶୃଙ୍ଖଳିତ ଭାବରେ ଆସ, ଯାହା ଯାହା କାଗଜ ମୁଁ ଏଥିରେ ସବୁ ଲେଖିଦେଇଛି, ଚିଠା କରିଦେଇଛି, ଏଇସବୁ ଜିନିଷ ତମ ଘରେ କହିକିରି। ତମର ପାଠଶାଠ ପଢ଼ିଥିବା ଲୋକ କିଏ ଅଛି? କହିଲି ବା ମୁଁ ଚତୁର୍ଥ ପେଲେ ତମ ପିଲା ଚତୁର୍ଥ ପେଲେ ମୋର ପାଠ ନୁହଁ, ପାଠଶାଠ ପଢ଼ିଛି। ନବୀନ ବାବୁ ଯେତେବେଳେ ଦେଲେ ସେତେବେଳେ ମିଶନ ଶକ୍ତି ଥିଲା, ହେଇ ମୁଁ କେତେ କେତେ ଟଙ୍କା ଆଣେ ତା ହିସାବ ନାହିଁ, ଆଣିକି ସବୁ ସୁଧାରେ ଦେଇଦିଏ ମାଇପିଙ୍କୁ। କିଏ କିଏ କା ଘର ଛାତ ପକେଇବାକୁ ନେଲାଣି, କିଏ କା ଝିଅ ବାହାଘର କରିବାକୁ ନେଲାଣି, କିଏ କା ଜମିରେ କାମ କରିବାକୁ ନେଲାଣି, କେତେ କେତେ ଟଙ୍କା ମୁଁ ଦେଇଛି ସୁଧ ପଇସାରେ ମୁଁ ଚଳିଛି, ମାସିକ ଦରମା ଭଳିଆ 10, 20, 30 ପାଇଛି, ଆଉ ତମେ କ'ଣ ମୋତେ ପାଠ ପଢ଼ଉଛ? ହଁ ମିଶନ ଶକ୍ତିରୁ ଯେଉଁ ଟଙ୍କା ଆଣୁଥିଲ, ହଁ ସେଟା ତମେ ଆଣିଥିଲ କ'ଣ ସୁଧକୁ ଲଗେଇବା ପାଇଁ? ତମେ ଆଣୁଥିଲ ଏମିତି ଫର୍ମ ପୂରଣ କରିକିରି, କିଏ ଚାଷ କରିବ, ବଢି କରିବ, ପାମ୍ପଡ଼ କରିବ, କିମ୍ବା କୌଣସି ଛତୁ ଚାଷ କରିବ। ବିଲ କଥା କିଏ ବୁଝିବ? ତମେ ତାହେଲେ ତମେ ସେ ପଇସା ଆଣିକିରି ସୁଧକୁ ଲଗଉଥିଲ, ଏଇଟା କ'ଣ ଠିକ? ଇଲ ସିଏ ଗୋଟା ସ୍କିମ କଲେ, ଆମେ ମାଇପେ ତାକୁ ଗୋଟା ସ୍କିମ କଲୁ। ସିଏ ହଉଛି ବୁଦ୍ଧିମାନ ଲୋକର କାମ, ସିଏ ଆମକୁ ଦେଲେ ଧର 2 ଲକ୍ଷ ଟଙ୍କା, ସିଏ ଆମକୁ ବିନା ସୁଧରେ ଦେଲେ। ତମେ ତାକୁ ଆଣି ସୁଧରେ ନଗେଇଦେଲ? ଆମେ ତାକୁ ସୁଧରେ ନଗେଇଦେଲୁ, ସୁଧରେ ନଗେଇଲା ପରେ ମନେକର ତମେ ଆମଠୁ ନେଇଗଲ 1 ଲକ୍ଷ ଟଙ୍କା, ଯା ନେଇଯା, ସୁଧରେ ନଗେଇଦେଲୁ, ଯଦି ତୁ ପଇସା ନଦେବୁ ପଶିଯିବୁ 10 ମାପେ ଘୋଷାଡ଼ିକି ପଇସା ଆଣିବୁ ଦାଦାଗିରି। ହଁ ଦାଦାଗିରି କ'ଣ, ଆକୁ ଦାଦାଗିରି କହନ୍ତି? ଆଉ କ'ଣ ତମର ସେବା କଲୁ, ତମେ ପଇସା ଦେବନି ଦାଦାଗିରି କ'ଣ? ମୁଁ ତ ସରକାର ପଇସା ଦେଲା, ତମେ ନେଇକିରି ଗୋଟେ ଲାଭଦାୟକ କାମ କରିବ ଯୋଜନା, ଯେଉଁଥିରେ କି ହଳଦୀ ଗୁଣ୍ଡ କରିବ, କିମ୍ବା ମୁଢ଼ି ତିଆରି କଲ, ମିଶ୍ର ତିଆରି କଲ, ପାମ୍ପଡ଼ ତିଆରି, ହଳଦୀ ଗୁଣ୍ଡ ତିଆରି କଲ। ହଁ ମୁଁ କ'ଣ ତମେ ସିନା ଏଇଠି ବଣି ଚଢ଼ାଇ ସବୁ ହଳଦୀ ଗୁଣ୍ଡ କରିବି, ଆରେ ପୁଣି ଚାଉଳ ଗୁଣ୍ଡ କରିବି, ଭଲ କଞ୍ଚା ହଳଦୀ କି ସଂଗ୍ରହ କରି ତାକୁ ଗ୍ରାଇଣ୍ଡିଂ କରି ସେ ପ୍ୟାକେଟ୍ କରିକି ତାକୁ ବିକ୍ରି କରୁଥିଲେ। ହଳଦୀ ଗ୍ରାଇଣ୍ଡିଂ କରିବ? ହଳଦୀ ଚାଉଳ ଗ୍ରାଇଣ୍ଡିଂ କରିବୁ, ଗ୍ରାଇଣ୍ଡିଂ ଗ୍ରାଇଣ୍ଡିଂ। ହଁ ଆମକୁ ତମେ ଶିଖାଅ ନା ଇଂରାଜୀ। ଯୋଉ ଲୋକମାନେ ସରକାରଙ୍କ ପଇସାକୁ ଆଣି ଠିକ ଭାବରେ ବିନିଯୋଗ କରି ତା ଦେହରୁ 1 ଟଙ୍କାକୁ 2 ଟଙ୍କା କରିଥିଲେ ସେମାନେ ଭଲରେ ଅଛନ୍ତି। ଧୈର୍ଯ୍ୟ ଧୈର୍ଯ୍ୟ ଧୈର୍ଯ୍ୟ, ସେ ଯୋଉ ମଦନ ଝିଅ କେମିତି ବାହାରିଲା, ରଞ୍ଜନ ଝିଅ କେମିତି ପଡ଼ୁଛି ପଦାରେ, ସେସବୁ ଆମରି ଆମ ପଇସାରେ ନା ମାଗଣା ଦଉଥିଲ, ମାଗଣା ସୁଧ ନଗେଇଲୁ, କ'ଣ ହେଇଗଲା କ'ଣ ହେଇଗଲା? ତମେ ଆମକୁ କଥାବାର୍ତ୍ତା କରୁଛ, ତମେ ଏଗୁଡ଼ା ସବୁ ଠକାମି କାମ। ଆମେ ହଳଦୀ ଗୁଣ୍ଡ କରିବୁ, ଚାଉଳ ଗୁଣ୍ଡ କରିବୁ, ବଢି ପାରିବୁ, ତମେ ଆମକୁ କ'ଣ ଭାବିଲ? ଇଏ ସେତିକି ସମୟ ମିଳିଲେ ମୁଁ ଗୋଟେ ଶାଢ଼ୀ ପିନ୍ଧିଲି, ଏଇଠି ବଜାରକୁ ଗଲି, ହେଇ କ'ଣ ଟିକେ ସୁଅ ପାଉଡର ଆଣିଲି, ଗାଁ ସାରା ବୁଲି ଆଇଲି, ଗାଁ ସାରା ସବୁ ସ୍ତ୍ରୀ ଲୋକଙ୍କର ମୁଁ ଲିଡର। ହଁ ହଁ ତମେ ଖାଲି ଯୋଗକୁ ସେଠି ଚେଞ୍ଜ କାହିଁ ହେଉଛି ଏଇଠି ଆସି କହୁନୁ, ଏଇଠି ମୁଁ ବା 3000 ସୁଧ ପଇସା ଦେବି। ଯା ଯିଏ ନିଜ ନାଁ ଠିକରେ ଲେଖିପାରିନି, କାଗଜ ପତ୍ର କହିଲେ ଘର ସଉଦା ଚିଠା ଆଣି ଦେଉଛି, ଇଏ ପୁଣି ଲିଡର ଲେଖିପାରିବିନି, କ'ଣ ନାଁଟା ଲେଖିପାରିବିନି? ଦେଖିବା ଦେଖିବା ଆଉ କେତେ ସମୟ ଲାଗିବ? ର ଏଇ ଲେଖିଲି ସୁ, ସେ ଫର୍ମ ପୂରଣ ହେଇକିରି ଆଉ ଗୁଣ୍ଠେ ଖଣ୍ଡେ ଶୁଭ ହେଲା, ଦ୍ରା ଲେଖିବି କାଗଜ ଦିଅ, ଆଉ 3 ମୋତେ ଲେଖା ଦେଖେଇବ ଲେଖା, ମୁଁ ସେ କଥା କିଛି ଜାଣିନି। ମୋଦି ବାବୁ ଆମ ମୋଦି ସରକାର କହିଛନ୍ତି ସୁଭଦ୍ରା ଯୋଜନାରେ 50,000 ସ୍ତ୍ରୀ ଲୋକଙ୍କୁ ମିଳିବ, ମୁଁ ଆଉ ଭିତର କଥା କିଛି ଜାଣିନି, ମୋତେ 50,000 ଦବ ମୁଁ ଏଠୁ ଯିବି। 50,000? ହଁ 5 ବର୍ଷ ଲାଗିବ 50,000 ଟଙ୍କା ପାଇବା ପାଇଁ, ତମେ ଯଦି ବଞ୍ଚିଥବ ହୁଏତ ପାଇପାର। କ'ଣ ଏଇଠି ଚୌକି ପକେଇଲି, ଏଇଠି ବସିଲି, 50,000 ଟଙ୍କା ନେବି, ତାପରେ ଯୁଆଡ଼େ ଯିବି। ଆଚ୍ଛା ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଭୋଟ ମାଗିଲେ ଯାହା ଯାହା କହିଥିଲେ ତ ଗୋଟାଏ କିଛି କଲେନି, କ'ଣ କହିଥିଲେ? ଇଲେକ୍ଟ୍ରି ବିଲ୍ ମୋର କାଲି ଆସିଛି 1800 ଟଙ୍କା, ମୁଁ କ'ଣ ଏସି ନଗେଇଛି? 1800 ଟଙ୍କା ତମେ କ'ଣ ବ୍ୟବହାର କରିଥିବ ନା ମନକୁ 1800 ଟଙ୍କା? କ'ଣ ବ୍ୟବହାର କଲି? ଏସି ନ ଲଗେଇଲେ ହିଟର ଲଗେଇଥିବ, ବଲ୍ 3 ହଁ ସେ ହେଇକି ଟେବୁଲ ଫ୍ୟାନ 2, ତମର ଏଇଟା ଗୁହାଳେ ଅଛି ଗାଈକି ଫ୍ୟାନ ଦେଇଥିଲ, ତମେ ଗୁହାଳରେ ଯାଇକି ଗାଈ ଦୁଉଁଥବ ନା? କଥାବାର୍ତ୍ତା ତମେ ଏମିତି କରିବ, ତମେ ଦେଖିଲା ଭଳିଆ କଥାବାର୍ତ୍ତା। ଇଲେକ୍ଟ୍ରି ବିଲ୍ କହିଲେ ବିଜୁଳି ବତୀ କୁଆଡ଼େ କେତେ 300 ୟୁନିଟ ଫ୍ରି? ହଁ ସେ ୟୁନିଟ 300 ୟୁନିଟ ଫ୍ରି ମୁଁ କହିଥିଲି,
ସରକାରଙ୍କର ଲୋକ ତମେ ଏଠି ଆମେ କାହାକୁ କହିବୁ ମୁଁ ସରକାରଙ୍କ ଲୋକ ମୁଁ ତମ ଉପକାର ପାଇଁ ତମ ସେଇଥିପାଇଁ ଜମ୍ପର ପକେଇକି ଲାଇନ ନଉଥିଲି ସେ ଯୋଉ ଫ୍ରି କହିଲେ ଦେଖିଲା ବେଳକୁ ଆସିକି ଇଲେକ୍ଟ୍ରି ବିଲ୍ ତମେ ତ ଠିକ ନେଇଯାଉଛ ଆଚ୍ଛା ଆଉ ଗୋଟେ କଥା କହିଲେ ଏ ଶୁଣ ଆଡ଼େ ଶୁଣ ମ ସାଡ଼େ କ'ଣ ନେଇଛ କହିଥିଲେ ମଦ ମୁକ୍ତ ହବ ମଦ ଭାରତରୁ ବନ୍ଦ ହେଇଛି ମୁଁ କହିଥିଲି ତମେ ନୁହଁ ସରକାର କହିଥିଲେ ସେ ଯୋଉ ଭୋଟ ବେଳେ ମୋତେ ଆସି କହୁଛ ବର୍ତ୍ତମାନ କ'ଣ ଟିଭିରେ କାଲି ଦେଉଛି କୁଆଡ଼େ ମଦ ଆହୁରି ସବୁଆଡ଼େ ଖୋଲିବ ଆଉ ମଦ ବିକ୍ରି ହେଲେ କୁଆଡ଼େ ରାଜ୍ୟ କୁଆଡ଼େ ଭଲ ଚଳିବ ଆଲୋ ଏଗୁଡ଼ା ଏଇ କଥା ତମର କି ମୁହଁ ସେଇ ମଦ ପିକି ଆମ ଡୁବି ବାପା ଡେଲି ଆଉଛନ୍ତି ପିଉଛନ୍ତି ଡୁବି ଆମ ଝିଅଟା ମୁତୁଛି ସିଏ ବିଛଣାରେ ମୁତୁଛନ୍ତି ବାପ ଝିଅ ମିଶିକି ମୁତୁଛନ୍ତି ମଦ ପିକି ଯଦି ବସୁ ଆମେ ଚାଲି ଯାଇ ମୁଁ କାହାକୁ ନେଇକି ରହିବି ତମେ ନିଜେ ପିଇ ଦଉନ ଏଇ କ'ଣ ତମ କଥା ଆଉ କେତେ ସମୟ ଲାଗିବ କିଛି ଆଉ ଲାଗିବ ତମର ଇଏ ଫର୍ମ ଫର୍ମ କିଛି ଖାଲି ସେତିକି ନୁହଁ ସେ କହିଥିଲେ ଯୋଉ 50,000 ଲେଖା ମିଳିବ ମୋର ଏତେ କଥାରେ କିଛି ଯାଏସ ନାହିଁ ମୋତେ କହିଥିଲେ ଭୋଟ ଦେବୁ 50,000 ପାଇବୁ ଏଇ ଶୁଣ ଇଏ କାଗଜ ପତ୍ର ମୋର କିଛି ଦରକାର ନାହିଁ ତମେ ମୋତେ 50,000 ଦେବ ମୁଁ ଏଠୁ ଯିବି ନାନୀ ମୋର ବା ରାଜନୀତି ପାଣି ହେଲାଣି ଗୋଳି ସେବା ନାମେ ହଜାରେ ଅଳିଆ କାହାକୁ କିଏ ଦଉଛି ଫାଇଲ ତଳେ କିଏ ଦଉଛି ଜଗିବା ଲୋକ ଏଠି ଫସଲ ଖାଉଛି ଆରେ କି ଯୁଗ ହେଲା ରେ ହୃଦୟ ଖୋଲା ହେଲେ ପକେଟ ଖାଲି ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଆସଲି ଲୋକ ନକଲି